ମାଉସୀ ମୁଁ ତମ ପାଖରେ ଟିକେ ବସିକି କଥା ହେବି। ମାଉସୀ ଟିକେ ଜାଗା ଦିଅ। ନାଇଁ ନାଇଁ ବସିଛି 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 ଜାଗା ହଉଛି ହଉଛି। ଏ ଯୋଉ ରାସ୍ତା ତମ ଆସିଲା ବେଳକୁ ମୋ ଗୋଡ ପୁରା ରହିଗଲା। ପୁଣି ତମର ଯୋଉ ଝରଣା ପାଣି ସେଥିରେ ପୁଣି ଖାଲ ଖମା ସେ ବାଟ ଦେଇ ତମେ କେତେ ବର୍ଷ ହେଲା ଏମିତି ଯିବା ଆସିବା କରୁଛ ମାଉସୀ? ମୁଁ ବୁଢ଼ି ହେଲିଣି, ମରିବା ଅବସ୍ଥା ଆସିଲାଣି। ଆଉ ଏ ଅବସ୍ଥାରେ ଆଉ ନ ଗଲେ ତ ନ ଚଳେ, କୁଆଡେ ଖାଇବୁ କୁଆଡେ ପିଇବୁ, ତେଣୁକରି ପଥର ବଣିଆ ହେଲେ ମଧ୍ୟ ଯାଉଛୁ ଆସୁଛୁ। ଆଉ ତମେ ସମସ୍ତେ ଗାଁରେ ଯେତିକି ଅଛ 60 ବର୍ଷରୁ ଅଧିକ ଲୋକ ସବୁ ଭତ୍ତା ପାଉଛ? ଭତ୍ତା ପାଉନ? ଏ ଗୋଟେ ଅଛି, ମୁଁ ଗୋଟେ ଅଛି, ଏ ଗୋଟେ ଅଛି, ଆଉ ସେ ତଳ ସାହିରେ ଆଉ ଗୋଟେ ଅଛି, ଏମିତି 4-5 ଜଣ ଅଛ। ତମେ ଗାଁରେ ଯୋଉମାନେ ବୟସ୍କ ଲୋକ ଅଛ 60 ବର୍ଷରୁ ଅଧିକ, ସେମାନଙ୍କୁ ସରକାର କହିଛି ଭତ୍ତା ଦିଆଯିବ। ସାରା ଓଡ଼ିଶାର ଲୋକ ଯୋଉମାନେ 60 ବର୍ଷରୁ ଅଧିକ ଭତ୍ତା ପାଆନ୍ତି, ତମେ କାହିଁ ପାଉନ? ଆମେ କହିଥିଲୁ, ଆମକୁ କହିଲେ ବୟସ ହେଇନାହିଁ, ତମର ଏବେ ହେବ ନାହିଁ ବୋଲି କହିବାର ଆମେ ଧୀରେ ତୁନି ପଡ଼ିକି ରହିଲୁ। ଆଉ କ'ଣ କରିବା, ସରକାର ଟଙ୍କା ତ, ଆଉ ଇଚ୍ଛା କଲେ ତ ଦେବେ, ଇଚ୍ଛା ନ କଲେ ନାହିଁ। ଆମେ ତାଙ୍କ ସାଙ୍ଗରେ ଯୁଦ୍ଧ କରିପାରିବୁ କାହିଁ? ଯୁଦ୍ଧ ତମେ ତାଙ୍କ ସହିତ ଯୁଦ୍ଧ କ'ଣ ଆବଶ୍ୟକତା? ସେ ତ ତମ ଲୋକ। ସେଇଟା ପରା, ମୁଁ ଆଉ ସେମାନଙ୍କୁ 12 10 ଥର ବି କହିଥିବୁ, ସେମାନେ ଯଦି କହିଲେ ନାହିଁ କରିଲେ ନାହିଁ ବୋଲେ ଆମେ କ'ଣ କରୁ? ଆଉ ନେତା ମନ୍ତ୍ରୀ ଗାଁକୁ ଆସନ୍ତି? ଏ ଆରଖ ମନ୍ତ୍ରୀ ଉଡ଼ାଜାହାଜରେ ବୁଲି ବୁଲି ସାଇଡ୍ ହେଲେଣି, ଆଉ ଆପଣମାନେ ସିନା ପହଞ୍ଚିଛନ୍ତି, ଆରଖ ଆସୁ ହେଇଥିବୁ। ସେ ପା ତମ ନେତା? ନେତା ଅବଶ୍ୟ ନେତାକୁ ନେତା କହୁଛନ୍ତି, କିନ୍ତୁ ଆମର ତ କିଛି ଉପକାର କରିନାହାନ୍ତି ନା। ଆଉ କ'ଣ ଉପକାର କରୁଛ? ଆମକୁ ଭତ୍ତା ମିଳିଲା ନାହିଁ, ଆମକୁ ସ୍କୁଲ କିମ୍ବା ପାଣି ପିଇବା ପାଣି କୌଣସି ଜିନିଷ ଦେଲେ ନାହିଁ। ଆଜି ପର୍ଯ୍ୟନ୍ତ ପିଲାମାନେ ଏମାନେ ମୂର୍ଖ ହେଇକି ରହିଲେ, ତାଙ୍କକୁ ବାଛିକିରି ଆଣିଛୁ, ସେ ପିଲାକା ଗୋଟି ସେ ପୁଅ ପିଲାକୁ ବାଛିକିରି ଅଣା ହେଲା, ଏମାନଙ୍କୁ ଆଇ ଶିଖାଇ ଦିଅନ୍ତୁ, ଏବେ ସେଠି ଶିଖାଇ ଦିଅନ୍ତୁ, ଅଣା ହେଲା, ଏବେ ଟିକେ ଟିକେ ସେଇଠି କରାହେଉଛି ଯେ ସେତିକିରି ସେମାନେ ଶିକ୍ଷିତ ହେବେ, ଆହୁରି ପାଠ ଦରକାର। ତେଣୁକରି ଆମ ପାଇଁ ନିହାତି ଆବଶ୍ୟକ ଫାଷ୍ଟ ହେଲା ସ୍କୁଲ, ତାପରେ ପାଣି ପିଇବା ପାଣି, ରାସ୍ତା, ଏଇଟା ତିନିଟା ଆମକୁ ନିହାତି ଆବଶ୍ୟକ। ମାନେ ନିହାତି ଆବଶ୍ୟକତାରେ ଯେତେବେଳେ କୁହାଯାଏ ଆମେ ଖାଦ୍ୟ ବସ୍ତ୍ର ବାସଗୃହକୁ ଦେଖିଥାଉ। ଏଠିକା ଲୋକେ କିନ୍ତୁ କହୁଛନ୍ତି, ବେଶ ଖୁସି ଲାଗୁଛି, ଗାଁରେ ପ୍ରଥମେ ସ୍କୁଲଟିଏ ଦରକାର। ଯେଉଁ ସ୍କୁଲରେ ଏ ଗାଁର ଯେଉଁ ରହିଛନ୍ତି ଶିଶୁ ପାଠ ପଢ଼ିକି ଶିକ୍ଷିତ ହେବେ। ମାଉସୀ ତମକୁ ମାନେ ତମ କଥା ଶୁଣିକି ମାନେ ମୋତେ ବି ନିଜକୁ ଖୁସି ଲାଗୁଛି କି ଯାହା ହଉ ତମେ ଗାଁ ପାଇଁ ଏତିକି ଭାବୁଛ, କିନ୍ତୁ ତମ କଥା ସରକାର ପାଖରେ ପହଞ୍ଚୁଛି ନ ପହଞ୍ଚୁଛି ମୁଁ ସେଇଟା ତ ପରେ ତାର ହିସାବ ଆମେ ଲଗେଇବା, କିନ୍ତୁ ତମେ ଗାଁ ପାଇଁ ଏତିକି ଚିନ୍ତା କରୁଛ ମାନେ ଗର୍ବ ଲାଗୁଛି। ତମ ଦେହ ପାହା ସବୁ ସମସ୍ତଙ୍କର ଖରାପ ହେଲେ କେମିତି କ'ଣ କରୁଛ? ଆଶା ଦିଦି ଅଛି, ସେ ମେଡିସିନ କେଉଁଟା ଆଣିଛି, ପାରାସିଟାମଲ ଟିକେ ଦେଉଛି, ଆଉ ଝାଡ଼ା ମେଡିସିନ କ'ଣ ଦେଉଛି, ଆଉ ସେତିକି ଆକା। ଆଉ ଅନ୍ୟାନ୍ୟ ମେଡିସିନ ଗୁଡ଼ା କେହି ସେ ଦିଦି ବି ଦେଉନାହାନ୍ତି କି ଇଏ ହେଲା, ଦେଲେ ତ ଆଣିବେ। ଏ ଯେଉଁ ନେତା ମନ୍ତ୍ରୀ ଯେଉଁମାନେ ତମେ ଯେଉଁମାନଙ୍କୁ ତମେ ଭୋଟ ଦିଅ, ସେମାନେ ଇଲେକ୍ସନ ସମୟରେ ତମ ପାଖକୁ ଆସନ୍ତି ନା ନାହିଁ? ଆସନ୍ତି। ଆଉ ଇଲେକ୍ସନ ସରିଗଲା ପରେ? ଇଲେକ୍ସନ ସରିଲା ପରେ ତାଙ୍କର ମୁଣ୍ଡ ତାଙ୍କକୁ, ଆମର ମୁଣ୍ଡ ଆମକୁ, ମାନେ କାମ ସରିଲା ପରେ ଆପଣ କିଏ ମୁଁ କିଏ। ଆଚ୍ଛା ମାଉସୀ ଗୋଟେ କଥା କହିଲେ କି ନେତା ମନ୍ତ୍ରୀ କାମ ସରିଗଲା ପରେ ତମେ କିଏ ଆମେ କିଏ, ତ ଯେଉଁ ଯେତେବେଳେ ଆସନ୍ତି ତମେ ସେତେବେଳେ ତମ ଦୁଃଖ ଗୁହାରି ଜଣାଅ ସେମାନଙ୍କୁ। ସେମାନେ କ'ଣ କରିବା ଦିଦି, ଆମେ ତ ଅସୁବିଧାରେ ଅଛୁ, ପଇସା ଥିଲେ ତ ଯାଉଛୁ, ମୋ ପଇସା ନଥିଲେ ତ ମରିଯାଉଛୁ, ଆଉ କ'ଣ କରିବା, ପଇସା ପତ୍ର ଅସୁବିଧା, ରାସ୍ତା ଅସୁବିଧା, ଇଆଡ଼େ କିଛି ନାହିଁ, ଜ୍ୱର ନୂଆ ସେମିତି ଏକା ପଡ଼ୁଛି, ଆଉ କ'ଣ କରିବା। ଏ ଗାଁରେ ଏମିତି କିଛି ହେଇଛି ଯାହାକୁ ଏମିତି ରାସ୍ତାରେ ବୋହିକି ନେଇକି ଯାଉଥିବେ, ଦେହ ଖରାପ ଥିବ, ପ୍ରାଣ ଚାଲିଯିବ, ଏମିତି ହେଇଛି? ଦୁଇ ତିନି ମାସ ହେବ ନା, ଝିଅର ଟ୍ରେନ ଯେତେବେଳେ ସେ ଏମିତି କିଡ଼ନୀ ଖରାପ ହେଇଗଲା, ତାକୁ ସେଇଠି ଜଏନ କରିଗଲୁ, ସେଇଠି ଜଏନ କରିକିରି ଫେର ପୁଣି ସେଇଠି ଭଲ ହେଇପାରିଲାନି, ଘରକୁ ଆଣିଲୁ, ଘରକୁ ଆଣିକିରି ଯେତିକି ପ୍ରେସ୍କ୍ରିପ୍ସନ୍ ଧରିକିରି ଆମେ ଗଲୁ ଔଷଧ ପାଇଁ, ସେ ଔଷଧରେ ବଞ୍ଚିକି ଥିଲେ, ପରିଶେଷରେ ଏଇଠି 2-3 ମାସ ହେଉଛି ତାଙ୍କର ପ୍ରାଣୀ।